ଭାରତରେ ଏକମାତ୍ର ଦଳ ଯିଏ ପୋଲାରାଇଜେସନରୁ ହଟିଲେ, ପୋଲାରାଇଜେସନ ଭିତରେ ପଶି ନଥିଲେ, ସିଏ ହେଉଛି ବିଜୁ ଜନତା ଦଳ। ସିଏ ହେଉଛି ବିଜୁ ଜନତା ଦଳ। ସିଏ ପୋଲାରାଇଜେସନ ଭିତରେ ପଶି ନଥିଲେ। ବିଜେପି ଯେତେବେଳେ ସେଠି ଘୃଣା ଆଉ ବିଭାଜନ କରୁଥିଲା, ବାଣ୍ଟୁଥିଲା, କଂଗ୍ରେସ ଆଉ ତାର ଯେଉଁ ସହ ସାଥୀମାନେ ରହିଲେ, ପ୍ରତିଶୋଧ ଆଉ ପ୍ରତିରୋଧ ଇଏ କରୁଥିଲେ। ଦୁଇଟି ମାନେ ଚିନ୍ତା କରନ୍ତୁ, ଏଇ ଦୁଇଟିରୁ ହଟିକି ତୃତୀୟ ଜିନିଷଟିକୁ ଆମେ ଦେଖିଲୁ। ଆମେ ଯେଉଁ 7 ଜଣ ଆମେ ଅଛୁ, ସେଥିରେ ହିନ୍ଦୁ ବି ଅଛନ୍ତି, ସେଥିରେ ମୁସଲମାନ ବି ଅଛନ୍ତି, ସେଥିରେ ଖ୍ରୀଷ୍ଟିଆନ ବି ଅଛନ୍ତି, ସେଥିରେ ଖ୍ରୀଷ୍ଟିଆନ ବି ଅଛି। ଆମ 7 ଜଣଙ୍କ ଭିତରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ 3 ଜଣ ଯାକ ଅଛନ୍ତି, 3 ଜଣ ଯାକ ଅଛନ୍ତି। ପ୍ରଥମ ଥର ପାଇଁ, ପ୍ରଥମ ଥର ପାଇଁ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ମାନେ ଆମେ ସେଠି ଧର୍ମ ହିସାବରେ କିଛି କେବେ ଇଏ କରିନୁ, କେବେ କରିନୁ। ଆଉ ଗୋଟେ କଥା ଦେଖନ୍ତୁ, ସେଇଥିପାଇଁ ଆଜ୍ଞା 3 ଜଣ ଆମେ ଯେତେବେଳେ ଥିଲୁ ସେଇଠି, 3 ଜଣ 3 ପ୍ରକାରର 3 ଧର୍ମର ଲୋକ ଆମେ ଯେତେବେଳେ ନବୀନ ପଟ୍ଟନାୟକଙ୍କୁ ପଠେଇଛନ୍ତି, ଆମେ ସେ ପୋଲାରାଇଜେସନ ଉପରେ ଆମେ ବିଶ୍ୱାସ କରୁନା, କେବେ ନୁହେଁ। ମୋ ନେତା କରନ୍ତିନି, ଆମେ ବି କରୁନା। ଆଚ୍ଛା, ଆଉ ଗୋଟେ କଥା ମୁଁ ସେଦିନ କହିଥିଲି ଯେ ଏବେ ମଧ୍ୟ କହିଲି ଯେ ଯେତିକି ଅଛନ୍ତି ସାଂସଦ, ଯଦି ଆମର ସଂଖ୍ୟା ଦେଖିବା ଟୋଟାଲ 793 ଜଣ ଲୋକସଭା ଆଉ ରାଜ୍ୟସଭାକୁ ମିଶେଇକିନା ସାଂସଦ ଅଛନ୍ତି। ଆମେ ତା ଦେହରୁ 9 ଜଣରୁ 2 ଜଣକୁ ତ ନେଇଯାଇଛନ୍ତି, 2 ଜଣକୁ ଅଲରେଡ଼ି ନେଇଯାଇଛନ୍ତି, ଖାଲି ଆମଠୁ ନେଇନାହାନ୍ତି, ଭାଙ୍ଗିକିନା ଖାଲି ଆମଠୁ ନେଇକି ବଳବାନ ହେଇନାହାନ୍ତି, YSRCPଠୁ ବି ନେଇକି ବଳବାନ ହେଇଛନ୍ତି। ଇଏ ଭାରତୀୟ ଜନତା ପାର୍ଟିର ଲୋକ, କେବଳ ଆମଠୁ ନେଇନାହାନ୍ତି। ଆମେ ଯଦି ଦେଖିବୁ ଆମର ପରସେଣ୍ଟେଜ ଥିଲା ମାନେ 0.01%, 793 ଭିତରେ ଆମର ପ୍ରତିଶତ ଥିଲା 0.01%। ଆରେ 0.01% ଉପରେ ଏତେ ଚର୍ଚ୍ଚା ଆଲୋଚନା ଚାଲିଛି ଆଜି ଯାଏଁ, ଏତେ ଚର୍ଚ୍ଚା ଆଲୋଚନା କାଇଁ? ବାକି ଯେଉଁ ରହିଲା 99.999, ତାଙ୍କ ଉପରେ ତ କିଛି ଚର୍ଚ୍ଚା ଆଲୋଚନା ନାହିଁ। ଆରେ ବିସ୍କୁଟ ମେଡ଼ିଆ, ବିସ୍କୁଟ ମେଡ଼ିଆ କହିଲେ କିଛି ଲୋକଙ୍କୁ ବହୁତ ବାଧୁଛି। ହାୟ ବିସ୍କୁଟ ମେଡ଼ିଆ, କାଇଁ ଲୋକସଭାରେ ହୁଇପ୍ ହେଇଥିଲା, ହୁଇପ୍ 2 ଜଣ ସାଂସଦ ଓଡ଼ିଶାର ଭୋଟ ଦେବାକୁ ଗଲେନି। କାଇଁ ଗଲେନି? କାଇଁ ତାଙ୍କ ମୁହଁରେ ତ ବୁମ୍ ଗେଞ୍ଜି ଦଉନା, ତାଙ୍କ ବିଷୟରେ ତ କିଛି ଆଲୋଚନା କରୁନା। ସାତ ସୁଙ୍ଗେ ବିସ୍କୁଟ ମିଡ଼ିଆ ପଦେ କଥା ତ ଆଲୋଚନା କରିନା ଆଜି ଯାଏଁ। କାଇଁ ଭୋଟ ଦେବାକୁ ଗଲେନି? ଭାରତୀୟ ଜନତା ପାର୍ଟିର 2 ଜଣ ସାଂସଦ ହୁଇପ୍ ହେଲା ପରେ କାଇଁ ଗଲେନି? ଓହୋ, ସେ ଗରିବ ସ୍ତ୍ରୀ ଆଉ ସମସ୍ତଙ୍କର ଇଏ ବିଜେଡି ନାଇଁ, ଏଇଆ ନା, ଏଇଆ ନା? ମନେ ରଖିଥା, ଓଡ଼ିଶାବାସୀ ଜାଣିଛନ୍ତି, ଯେତିକି କାଦୁଅ ତମେ ମୋ ନେତାକୁ ଫୋପାଡ଼ିବ ନା, ସେତିକି କାଦୁଅ ଓଡ଼ିଶା ଲୋକ ତମକୁ ଫୋପାଡ଼ିବେ, ଓଡ଼ିଶାବାସୀ ତମକୁ ଫୋପାଡ଼ିବେ। ଲେଖି ରଖ, ଲେଖି ରଖ, ଏଇଟା ବିସ୍କୁଟ ମିଡ଼ିଆ ଲେଖି ରଖ, କହିଦେଉଛି ହେଲା। ଦେଖନ୍ତୁ, ଆମେ ସେଦିନ ବିଜେପି ଏବଂ କଂଗ୍ରେସର ଏଜେଣ୍ଡାକୁ ପ୍ରତିହତ କରିଥିଲୁ। ମୋ ନେତା କହିଲେ ହୁଇପ୍ କରିବେନି, ହୁଇପ୍ କରିବେନି। ସବୁ ଧର୍ମର ଥିଲୁ, ବାଣ୍ଟିକି ଭୋଟ ଦେଲୁ, ମାନିଛୁ ମାନୁଛୁ ଆମେ, ବାଣ୍ଟିକି ଭୋଟ ଦେଲୁ, କିଛି ଅସୁବିଧା ନାହିଁ, ବାଣ୍ଟିକି ଭୋଟ ଦେଲୁ। କିଛି ଅନ୍ଧଭକ୍ତ କହୁଛନ୍ତି ଇଏ କୋଉଠି ଦେଲା, ସିଏ କୋଉଠି ଦେଲା, ସିଏ କୋଉଠି ଦେଲା। ଆଉ ବିସ୍କୁଟ ମିଡ଼ିଆ 100 ଥର ଫୋନ କରୁଛି, ଆରେ ତମେ କୋଉଠି ଭୋଟ ଦେଲ, ତମେ କୋଉଠି ଭୋଟ ଦେଲ? ଆରେ କି କଥା, ତମେ ତ ତମର ଲେଖିଦେଇଛ ଆମେ କୋଉଠି ଭୋଟ ଦେଲୁ, ହଁ କାହିଁ ପଚାରୁଛ? ଆରେ ଅନ୍ଧଭକ୍ତ, ତମ ମାନଙ୍କର ମା କୋଉଠି ଭୋଟ ଦେଇଛନ୍ତି ତମେ ଜାଣିଛ କି? ତମ ମାନଙ୍କର ମା କୋଉଠି ଭୋଟ ଦେଇଛନ୍ତି ତମେ ଜାଣିଛ କି ଅନ୍ଧଭକ୍ତ? ଛାଡ଼, ଆମେ ତ କହୁଛୁ, ଆମେ ତ କହୁଛୁ ଯେ ଆମେ ବାଣ୍ଟିକି ଦେଇଛୁ। ନବୀନ ପଟ୍ଟନାୟକ ଆମକୁ କହିଥିଲେ, ପୋଲର କହିଥିଲେ ଯେ ନିଜ ବିବେକ ଅନୁସାରେ ଭୋଟ ଦିଅ, ହୁଇପ୍ ହବନି। ତ ଆମେ ତ ବାଣ୍ଟିକି ଭୋଟ ଦେଇଛୁ, କିଛି ଅସୁବିଧା ନାହିଁ। କାହିଁକି ନା ମୋ ନେତା, ପୁଣି ଥରେ କହିବି, ମୋ ନେତା ପୋଲାରାଇଜେସନ କରିକିନା ଭୋଟ ନେବାକୁ ଚେଷ୍ଟା କରେନି। ତା ପାଇଁ ମାନବ ଧର୍ମ ହେଉଛି ସବୁଠୁ ବଡ଼ ଧର୍ମ। ସେ କୌଣସି ଧର୍ମ ଯେତିକି କହନ୍ତିନି, ସବୁ ଧର୍ମକୁ ସମ୍ମାନ ଦିଅନ୍ତି। ମଣିଷତ୍ୱ ହେଉଛି ତାଙ୍କ ପାଇଁ ସବୁଠୁ ବଡ଼। ମୁଁ ତ କହିଲି ବିଜେପିର ବଳ ଅଛି, ଆମ ଲୋକଙ୍କୁ ନେଇଛନ୍ତି, ୱାଇଏସ୍ଆରସିପିର ଲୋକଙ୍କୁ ନେଇଛନ୍ତି, ଆଗରୁ ନେଇଛନ୍ତି, ଆଗରୁ ବହୁ ପୂର୍ବରୁ ନେଇକି ବଳ ସଂଗଠିତ କରିଛନ୍ତି। ଇଏ ଯେବେ ମଧ୍ୟ ମାନେ ଯେବେ ଯେବେଠୁ ନେଇକିନା ବଳ ମାନେ ସଂଗଠିତ କରିଛନ୍ତି, ସେବେଠୁ ମଧ୍ୟ ୱାକଫ ବୋର୍ଡ ବିଲ୍ ଆଣିକି ପାସ୍ କରାଇବେ। କୌଣସି ଆବଶ୍ୟକତା ନାହିଁ ବିଜୁ ଜନତା ଦଳର, କିଛି ଆବଶ୍ୟକତା ନାହିଁ କି ବିଜୁ ଜନତା ଦଳ ଗୋଡ଼ାଣିଆ ହେଇକି ଯାଇକି ମଧ୍ୟ ଭୋଟ ଦେଇନି। ଯଦି ମୋ ନେତା ସେଇଭଳି କରିଥାନ୍ତେ, ତାହେଲେ ହ୍ୱିପ୍ କରିଥାନ୍ତେ ଯେ ତମେ ସେ ଫରରେ ଭୋଟ ଦିଅ। ବୁଝିପାରିଲେ? ଆଉ କିଛି ଲୋକ ଯେଉଁମାନେ କହୁଛନ୍ତି ଯେ ପଇସା ନେଇକି ଇଏ କରିଛ ସେ କରିଛ, ଲୋକ ଜାଣିଛନ୍ତି ଆଜ୍ଞା ନବୀନ ବାବୁଙ୍କୁ। ଆପଣ କୁହନ୍ତୁନି, ବିବେକ ଅଛି, ବିବେକର କଥା ମୋ ନେତା କହିଛନ୍ତି, ବିବେକ ଦେଖିକି ଆମେ ଭୋଟ ଦେଇଛୁ।